ଏଇଟା ପୂଜା ସରିଲାଣି, ତାପରେ ଏଇଟା ପୂଜା ହେଉଛି ନୂଆ ଗାଡ଼ି। ବର୍ତ୍ତମାନ ଆମର ପୂଜା ଚାଲିଛି, ବର୍ତ୍ତମାନ ଭୋଗ ହେବା ପାଇଁ ସବୁ ସାମଗ୍ରୀ ପଳେଇ ଆସିଛି। ନନା ଆସିବେ, ପୂଜା ହେବ। ଦୁଇଟା ଗାଡ଼ି ଆଡ଼େ ବର୍ତ୍ତମାନ ଆମର ଧୁଆଧୁଇ ହେଇକି ପୁରା ରେଡ଼ି ହେଇକି ଅଛି, ପୂଜା ହେବ ବୋଲି ରେଡ଼ି ହେଇଗଲା। ସେ ମିରର ପା ହଁ ମିରର ପା ନନା ବାନ୍ଧିବ ଭଲ ହବ, ସେଇଠି ବାନ୍ଧିବ, ସେଇ ଉପରେ ସେଇଠି ବାନ୍ଧିବ ରହିବ ସେ। ଓଂ ଧନୁର୍ବସା ପ୍ରଯୁକ୍ତା ବୃଷଗ ଚତୁରଗା ଦକ୍ଷିଣାବର୍ତ୍ତ ବହ୍ନୀ ଏଇ ହୁଡ଼ରେ ନନା ବାନ୍ଧବ ନା, ଏଇଠି ସାମ୍ନାରେ ଭଲ ହବ, ଝୁଲିକି ରହିବ ଏଇଠି ନା, ହଁ ଏମିତି ସୂତା ଛୋଟ ହେଇଯିବ ନା। ଓଂ ଝିଲି ଝରଝରି କାମୃଦଙ୍ଗ ପଟ ତାଳ କାହୁଳ ଦୁନ୍ଦୁ ବିଶ୍ୱ ଡମ୍ବରୁ ଆମର ଗାଡ଼ି ପୂଜା ଚାଲିଛି।
ଏଟା ପୂଜା ସରିଲାଣି, ତାପରେ ଏଟା ପୂଜା ହଉଛି। ତମର ଏଠି ଅଛି ନା ଇଏ ବାଲି ନା ଜଳୁଛି। ଅଗ୍ନି ପଞ୍ଚାକ୍ଷର ମନ୍ତ୍ର ସୂତା ବାନ୍ଧି ଦେଉଛି, ପବନ ଆଗରେ ଗାଡ଼ି ଚାଲିଲା ମାନେ ସେ ଆଉ ପ୍ରିୟପତି ହବାମୟ ନିଧିନାଙ୍କ ନିଧିପତି ବସମ ସ୍ୱାହା ଗଣପତି ଆୟ ଆରେ।